ଯେଉଁ ମାନେ ଭାଇ ଲୋନ୍ ନେବାକୁ ଚାହୁଁଛନ୍ତି ଯେକୌଣସି ପ୍ଲାଟଫର୍ମରେ ହଉ କିମ୍ବା ଲୋନ୍ ନେଇଛନ୍ତି ନେଇକି ସୁଝି ପାରୁନାହାନ୍ତି ବାଇ ଚାନ୍ସ ଧର ଚେକ୍ ବାଉନ୍ସ ହେଇଗଲା କି ସିବିଲ୍ ଖରାପ ହେଇଗଲା କି ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା ଆପଣ ସେ ଜାଗାରେ ଅସୁବିଧା ହେଉଛନ୍ତି ବ୍ୟାଙ୍କରୁ ଫୋନ୍ ଆସୁଛି ବାରମ୍ବାର ଫୋନ୍ ଆସୁଛି କି ଏଜେଣ୍ଟ ବାଲା ସେ ଘରକୁ ଆସୁଛନ୍ତି ଚେକ୍ ବାଉନ୍ସ ବାଉନ୍ସ ହେଇଚାଲିଛି ବହୁତ ନାନାଦି ପ୍ରକାର ସମସ୍ୟା ହେଉଛି ଆଉ ଇଣ୍ଟରେଷ୍ଟ ବହୁତ ବି ଗଡ଼ି ଚାଲିଛି ଆଜି ସେଇମାନଙ୍କ ପାଇଁ ଭିଡ଼ିଓଟି ବିଲକୁଲ ସିଭ୍ କରିବେନି ଲାଇଫ୍ରେ ଲୋନ୍ଟା ନେବାଟା ଯଦିଓ ଭୁଲ କିନ୍ତୁ ବେଳେ ବେଳେ ପରିସ୍ଥିତି ଏମିତି ବାଧ୍ୟ ଗୋଟେ ଲୋନ୍ଟା ନେବାକୁ ପଡ଼େ ସମସ୍ତଙ୍କର ହୁଏ କିନ୍ତୁ ତା'ର ଫାଇଦା ବହୁତ ଲୋକ ଉଠାନ୍ତି ପଛରେ ଯେଉଁମାନେ ଏଜେଣ୍ଟମାନେ ଲୋନ୍ ଯେ ଦେଉଥିବା ଲୋକର ଫାଇଦା ବହୁତ ଆକ୍ଚୁଆଲି ସେମାନେ ବହୁତ ପ୍ରୋବ୍ଲେମ୍ କରନ୍ତି ଯେ ଆପଣ ଜାଣିବି ନାହାନ୍ତି ଆଉ ଆଜି ଗୋଟେ ସେ ଟପିକ୍ଟା ଉଠେଇଛି ଯେ ଭାଇ ଲୋନ୍ ନେବେ ବହୁତ ଭାବିଛନ୍ତି କି ଲୋନ୍ ନେଇ ମୁଁ ଭିଡ଼ିଓ ଦେଖି ଯାଇକି ଲୋନ୍ ନେବେ ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ରଖିବା ବହୁତ ଇନଫର୍ମେସନ୍ ଭିଡ଼ିଓ ମୁଁ ଚ୍ୟାନେଲ୍ ଦେଉଛି ଯାହାକି ଅନ୍ୟ ୟୁଟ୍ୟୁବ୍ରେ ଆପଣ ପାଇବେ ନାହିଁ ପ୍ରଥମ କଥା ହେଲା ବହୁତ ଜିନିଷ ତ ୟୁଟ୍ୟୁବ୍ରେ ଅଛି ସର୍ଚ୍ଚ କଲେ ଆପଣ ପାଇଯିବେ ହାଉ ଟୁ ପାନ୍ କାର୍ଡ଼ ଆପ୍ଲାଏ ହାଉ ଟୁ ପାସ୍ପୋର୍ଟ ଆପ୍ଲାଏ ପଳେଇଆସିବ କିନ୍ତୁ ଏଭଳି କିଛି ହିଡ଼େନ୍ ଜିନିଷ ଅଛି ଯେଉଁଟା ଆପଣ ଜାଣିବା ବି ଦରକାର ଲାଇଫ୍ରେ କାରଣ ଏଇସବୁ ଜିନିଷ ଆପଣଙ୍କର ବ୍ୟକ୍ତିଗତ ଉପରେ ହିଁ ରାତି ପାଇଲାକୁ ଲୋନ୍ ଲୋକ ନେଉଛନ୍ତି ଲୋନ୍ ଅଫର୍ ଆସୁଛି ବ୍ୟାଙ୍କରୁ ହଉ କି ବାଜାଜରୁ ହଉ କି ଆପଣଙ୍କର ଯେକୌଣସି ଆଜିର ଜାଣିଛନ୍ତି ଆପଣ ଜିରୋ ପେମେଣ୍ଟରେ ବି ସବୁ କାମ ବି ହେଇପାରୁଛି ଆପଣ ଫ୍ରି ଷ୍ଟମ୍ ଚାଲିଲେ ବି ଜିରୋ ଡାଉନ୍ ପେମେଣ୍ଟ ବି ହେଇଯିବ ଆପଣଙ୍କର ମୋବାଇଲ୍ ନେଲେ ବି ଜିରୋ ଡାଉନ୍ ପେମେଣ୍ଟ ବି ହେଇଯିବ ଏ ଜିରୋ ଡାଉନ୍ ପେମେଣ୍ଟ ଚକରରେ ପଡ଼ିକି ଯେଉଁ କ୍ରେଡ଼ିଟ୍ କାର୍ଡ଼ ଆଣିକି କି ଲୋନ୍ ନେବାଟା ଭାଇ ବହୁତ ଜିନିଷ ଖତରା ଭାଇ ଆଉ ବିଲକୁଲ ସେ ଲାଇନ୍ରେ ପଶନ୍ତୁ ନାହିଁ ଯଦି ବି ନିହାତି ଅତି ଏକ୍ସେସ୍ ଦରକାର ହେଉଛି ନିହାତି ଲୋନ୍ ନିଅନ୍ତୁ ନହେଲେ ଆଉ ଲୋନ୍ ନେବା ଭିତରେ ବହୁତ କିଛି ତରିକା ଆପଣଙ୍କୁ ଆଜି କହିବି ତାକୁ ଆପଣ ନିଅନ୍ତୁ କେଉଁଠୁ ଲୋନ୍ ନେଲେ ଆକ୍ଚୁଆଲି ଠିକ୍ ହେବ ପ୍ରଥମତଃ ଯେଉଁମାନେ ସୁନା ବନ୍ଧ ହେବା କହୁଛନ୍ତି ଯେଉଁମାନେ ବ୍ୟାଙ୍କରେ କି ମୁଥୁତ ମଣିପୁରମ୍ ଗୋଲ୍ଡ ଲୋନ୍ ହେଉଛି ସରକାରଙ୍କର ତାକୁ ପରମିଶନ ଦେଇଛନ୍ତି ମୁଁ ତ ବୁଝୁଛି ଯେ ସରକାର ପହଞ୍ଚନ୍ତି କିନ୍ତୁ କେତେ ବି ବନ୍ଦ ବାନ୍ଧ ହେବ ଗ୍ୟାରେଣ୍ଟି ନାହିଁ କାହିଁକି କଥା କହୁଛି ଚିଟ୍ଫଣ୍ଡ ଯେତେ ବାହାରିଥିଲା ଆଉ ଯେତେ LIC ଚାଲିଥିଲା ସେ ଚିଟ୍ଫଣ୍ଡ ବି ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଥିଲା ସାର୍ ଆପଣ ଆଜି ମଧ୍ୟ ପଇସା ହିଁ ବୁଡ଼ୁଛି ତ ଇଏ ସରକାର ବି ବହୁତ ରୋଲ୍ ବି ଅଛି କାରଣ ଏପଟେ କହୁଛି ବ୍ୟାଙ୍କର ସୁନା ବନ୍ଧା ପକା ସେପଟେ ମୁଥୁତ୍ ଫାଇନାନ୍ସ ମଣପୁର ସେପଟେ ବି ବିଜନେସ୍ କରୁଛି ତାଙ୍କର ମୁଁ ଜାଣିନି ଆକ୍ଚୁଆଲି ତାଙ୍କର କେତେ ଦୂର ତାଙ୍କର ସିକ୍ୟୁର କିନ୍ତୁ ଯଦି କାଳେ ସେମାନେ କାଲି ପଳେଇଗଲେ ସୁନା ନେଇ କୁଆଡ଼େ ଯାଇକି ହେବ ଆପଣ ତ ଏପଟେ କହୁଛନ୍ତି ବ୍ୟାଙ୍କର ରଖ ସେପଟେ ମଣିପୁର ମୁଥୁତ୍ ବି ଫାଇନାନ୍ସ ଆପଣଙ୍କୁ ବି ଏଗ୍ରିମେଣ୍ଟ କରୁଛନ୍ତି କି ଆପଣ ବି ତାଙ୍କୁ ବି ଆଲାଉ କରୁଛନ୍ତି କ'ଣ ପଇସା ମାନେ ସୁନା ରଖିବା ପାଇଁ ଇଏ ହେଲା ଗୋଟେ କଥା ଆପଣ ତା ଦେହରେ ଇଣ୍ଟରେଷ୍ଟ ଅଧିକ ଦେବ ଆଉ ଜଲ୍ଦି ଲୋନ୍ଟା ହେବ କେଉଁଥିରେ ଆପଣଙ୍କ ମଣିପୁରମରେ ଆପଣଙ୍କର ମୁଥୁତ୍ରେ ସବୁ ହେବ କିନ୍ତୁ ବ୍ୟାଙ୍କରେ ଟିକିଏ ଲେଟ୍ ହେବ କାଗଜ ପ୍ରକ୍ରିୟା ଲେଟ୍ ହେବ କିନ୍ତୁ ଆପଣଙ୍କର ଲୋନ୍ଟି ନିଶ୍ଚିତ ସାଙ୍କ୍ସନ୍ ହେବ ଏବଂ ଦରକାର ପଡ଼ିଲେ ତାର ଟିକିଏ ଭାଲ୍ୟୁସନ୍ କମ୍ ହେଇପାରେ କିନ୍ତୁ ସିକ୍ୟୁର ଅଛି ଇଏ ହେଲା ଗୋଟେ କଥା ଆଉ ଯେଉଁମାନେ ବ୍ୟାଙ୍କ ଲୋନ୍ ଆଣୁଛନ୍ତି ଚେଷ୍ଟା କରନ୍ତୁ ବ୍ୟାଙ୍କ ଲୋନ୍ ଆଣିବା ପାଇଁ ବ୍ୟାଙ୍କ ଲୋନ୍ଟା ବହୁତ ଇଣ୍ଟରେଷ୍ଟ କମ୍ ମୁଦ୍ରା ଲୋନ୍ ହେଉ କିମ୍ବା ଆପଣଙ୍କ ଯେକୌଣସି ଲୋନ୍ ହେଉ ଆସୁଛି ବ୍ୟାଙ୍କରେ ଛୋଟ ଛୋଟ ଲୋନ୍ ଆଣିବା ଚେଷ୍ଟା କରନ୍ତୁ ମାଇକ୍ରୋ ଛୋଟ ଛୋଟ ଲୋନ୍ ଆଉ ଯେଉଁ ଭାବୁଛନ୍ତି ଥାର୍ଡ଼ ପାର୍ଟି ମାନେ ବାଜାଜରୁ ଆଣୁଛନ୍ତି TVSରୁ ଆଣୁଛନ୍ତି ଏସବୁ ଭାଇ ବନ୍ଦ କର ଭାଇ ଆଙ୍କର ହିଡ଼େନ୍ ଚାର୍ଜ ବହୁତ ଅଧିକ ଯଦି ବାଇ ଚାନ୍ସ ଆପଣଙ୍କ କୌଣସି କ୍ଷେତ୍ରରେ ଚେକ୍ଟା ଯଦି ବାଉନ୍ସ ହେଇଗଲା ଏକ ତ ଚେକ୍ ବାଉନ୍ସ ହେଲା ବ୍ୟାଙ୍କ ଗଲା ପଇସା ନେବେ ତାପରେ ଗୁଣ୍ଡା ରାଜ ଭଳିଆ ଭାଇ ଚାଲିଛି ଏଠି ଭାଇ ଯେଉଁମାନେ ଏଜେଣ୍ଟ ଭଳିଆ ଆସିବେ ଆପଣଙ୍କ ଘରକୁ ଗୋଟେ ଗୁଣ୍ଡା ଭଳିଆ ଆସିବେ ଏକ କଥା ଦ୍ୱିତୀୟ କଥା ହେଲା କ'ଣ ଯଦି ଆପଣ ଯଦି ବହୁତ ପ୍ରକାର ବହୁତ ଲୋକ ଅଛନ୍ତି ଯିବେ ମାନେ ପ୍ରକୃତ ଠିକ୍ ଲୋକ ଅଛନ୍ତି ଠିକ୍ ସମୟ ପଇସା ମାଗନ୍ତି କିନ୍ତୁ ଆଙ୍କର ଥାର୍ଡ଼ ପାର୍ଟି ଯେଉଁ ଆପ୍ କିଛି ରହିଲା ଆପଣଙ୍କର ବ୍ୟାଙ୍କକୁ ଛାଡ଼ିଲା ପରେ ବାକି ଅନ୍ୟ କିଛି ଯେଉଁ ପ୍ରାଇଭେଟ୍ ହେଲା ସେମାନେ ପାଇଁ ଏକଦମ୍ ପୁରା ଗୁଣ୍ଡାର ଦେବା ଚାଲିଛି ଆପଣ ଲୋନ୍ ହେବା ପୂର୍ବରୁ ବିଲକୁଲ ମୁଁ କେତେଟା ଭିଜୁଆଲ୍ ଦେଖନ୍ତୁ ଜାଣିପାରିବେ ଗୋଟେ କଷ୍ଟମର ସହିତ ଏମିତି ମୋ ସହିତ ମଧ୍ୟ ହେଇଥିଲା ରିସେଣ୍ଟ ମୋର ଗୋଟେ ଚେକ୍ ବାଉନ୍ସ ହେଇଥିଲା ଚେକ୍ ବାଉନ୍ସ ହେଲେ ମୁଁ ଜାଣିଛି ଫାଇନ୍ ଲାଗିବ ତା ମାନେ ନୁହେଁ ଯେ ମୋତେ ହିଟ୍ କଲା ଭଳିଆ ଆପଣ କିଛି କଥା ଗୋଟେ କହିଦେବେ ଯେଉଁ କଲ୍ ଆଜ୍ଞା ଯେଉଁ ମ୍ୟାଡ଼ାମ୍ କଲ୍ କିଏ ତାଙ୍କ ନାମ ତ ମୋତେ ମାଲୁମ ନାହିଁ ଇଏ ମୋର କଲ୍ ମୁଁ ରେକର୍ଡ କରିକି ରଖାବୁ ସେ ୟୁଟ୍ୟୁବ୍ ଛଡ଼ୁଙ୍ଗା କଲ୍ ରେକର୍ଡକୁ କି ବାଜାଜ ଅଫିସ୍ ମେ ଏସି ତାର ଧମକି ଦେ ସକତା ଲୋନ୍ ନେଲେ କେ ବାଦ ଅଗର କୋଇ ଅଗର ଏକ ଦିନ ଲେଟ୍ ହୋ ଗିଆ ତୋ ତ ବାଉନ୍ସ ଚେକ୍ ତ ବାଉନ୍ସ ହୋଗା ନା ଉନକା ତ ଚେକ୍ ବାଉନ୍ସ ହୋଗା ତ ଲେଟ୍ ଫି ପେମେଣ୍ଟ ବି ଦେଗା ତୋ ଆପ ଇସ୍ ତର ବାତ କ୍ୟୁ କରେ ହଉ କଷ୍ଟମର କେ ସାଥ दोस्तों कहते हैं ना कि किसी गरीब की हाय लगती ही है और ये हाय बजाज फाइनेंस को लग चुकी है। जी हाँ, RBI ने फाइन किया 2.5 करोड़ रुपए का गलत तरीके से रिकवरी एजेंट जो है लोन रिकवरी करते थे। से एजेंट हो कि से तांकर चामचा हो कि तांकर से ऊपर ऑफिसर हो जिए भी हो फाइन देवा को मुझे राजी अच्छी ता मान जो आप कथ मुझे शुणी कि मोर दे पारे पैसा फाइन देवी
ମୁଁ ଠିକ୍ ଦେଇଛି, ମୁଁ ଠିକ୍ ସମୟ ଦେଇପାରିଲେ ମୋ ଚେକ୍ ବାଉନ୍ସ ହେବ କି ସିବିଲ୍ ଖରାପ ଆସିଲା, ମୋ ରେସ୍ପନ୍ସିବିଲ୍, ଆପଣଙ୍କ କିଛି ଭୁଲ ହେବନି। କିନ୍ତୁ ଆପଣ ଅଥଚ ସେଇଟାକୁ ମାନେ ଅଲଗା ତରିକାରେ ବହୁତ ଲୋକଙ୍କ ପାଖକୁ ଆସିକି ଏଜେଣ୍ଟ ମାନେ କଲେକ୍ସନ୍, ଆପଣ ବି ଲାଇଫ୍ରେ ହେଇଥିବ, ହେଉଛି ମଧ୍ୟ ବି ଭାଇ ବିଲକୁଲ ସେ ଲୋନ୍ ଫୋନ୍ ଚକ୍କରରେ ପଡ଼ନା। ଯଦି ପଇସା ଏଥର ହେବ ବରଂ ଆଣିବ କ୍ୟାସ୍ରେ, ଇଏଲା ଗୋଟେ କଥା, ମାନେ ପଇସା ଘର ରଖ କି କାହାକୁ ଦିଅ, ଏଥର ପଇସା ହେବ ଏକାଠି କରିକି ଆଣିବ। ଏ ଯେଉଁ ଲୋନ୍ ଚକ୍କରରେ ପଡ଼ିକି ଜୀବନ ଲାଇଫ୍ କେବେ ବି ବର୍ବାଦ କରନା। ଆପଣ ଆଣିବେ ଥରେ, ଛଅ ମାସ ପର୍ଯ୍ୟନ୍ତ ସୁଝିବି, ବର୍ଷେ ପର୍ଯ୍ୟନ୍ତ ହେଡ଼ ନହିବ ମୁଣ୍ଡ ଉପରେ। ଭାଇ ଏଇଟା ଭାଇ ମୁଁ ଆପଣଙ୍କୁ କାହିଁକି କହୁଛି, ମୁଁ ବୁଝୁଛି ଲୋନ୍ ଦରକାର ହୁଏ, ଲୋନ୍ ଆଣିକି ଲୋକ ସୁଝି ବି ପାରୁଛନ୍ତି, ବହୁତ ଲୋକ ବି ବହୁତ ଲୋକ କାମରେ ବି ଲାଗୁଛି, ମୁଁ ମନା କରୁନି। କିନ୍ତୁ ଭାଇ ଯେଉଁ ହିଡ଼େନ୍ ଚାର୍ଜ ଲାଗୁଛି, ଏତେ ଏକ୍ସେସ୍ ଚାର୍ଜ ଲାଗୁଛି, ଚେକ୍ ଦୁଇ ଥର ଚେକ୍ ସେମାନେ ବ୍ୟାଙ୍କ ଲଗାଉଛନ୍ତି, ଥରେ ଲଗାଇଲେ ଗୋଟେ ଡେଟ୍ ନ ଦେଇପାରିଲେ ପୁଣି ତା ବଦଳରେ ପୁଣି ଲଗାଇଦେଲେ, ପୁଣି ଯଦି ଇସିଏସ୍ ବାଲା ପଇସା କଟିଲା, ତାପରେ ବି ଥାର୍ଡ଼ ପାର୍ଟି ଆପ୍ ପୁଣି ଲଗାଉଛନ୍ତି, ବାଜାଜ୍ର ଆଉ ଏମିତି ବି ଅଛି, ଘରକୁ ଆସିଲେ ପଇସା ନେବେ ଆପଣ ମାନେ ମାନେ ବହୁତ ପ୍ରକାର ହିଡ଼େନ୍ ଚାର୍ଜ ଲାଗୁଛି। ଆଉ TVS ବି ବହୁତ ଏମିତି ବି ଲାଗୁଛି, ମାନେ ହିଡ଼େନ୍ ଚାର୍ଜ ବି ଲାଗୁଛି, ହିଡ଼େନ୍ ଚାର୍ଜ ମାନେ ଆପଣଙ୍କ ଭିତରେ ବି କିଛି ପଇସା ବି ହିଡ଼େନ୍ ଚାର୍ଜ ବି ନିଆଯାଉଛି, ବହୁତ ଜିନିଷ ଏମିତି ଭାଇ ଅଛି। ତା ସହିତ ବି ଯେଉଁ ସେମାନେ ଯେଉଁ ଆଉ ଯେଉଁ ଫୋନ୍ କରି ସେମାନେ ଯେଉଁ କହୁଛନ୍ତି କଷ୍ଟମର୍ ବାଲା ଆପଣଙ୍କୁ ଚେକ୍ ବାଉନ୍ସଟା ହେଉଛି, ବହୁତ ନାନା ପ୍ରକାର ବି ଅଫଣ୍ଡେଡ୍ କଥା ହେବା କଥାବାର୍ତ୍ତା କରୁଥିବେ, କୁଆଡ଼େ ମିସ୍ ୟୁଜ୍ ଲାଙ୍ଗୁଏଜ୍ ବି ୟୁଜ୍ କରୁଥିବେ, ବହୁତ ଏମିତି ବି ରାତି ପାଇଲାକୁ ଭାଇ ହେଉଛି। ଆପଣଙ୍କୁ ଦୂରେଇ ଭାଇ ଗୋଟେ ରିକ୍ୱେଷ୍ଟ କରୁଛୁ, ଯେତେବେଳେ ଲୋନ୍ ହେଲା ବେ ଏ TVS ଲୋନ୍ ଯେଉଁ ଆଉଛି, ବାଜାଜ୍ ଆଉଛି, ଥାର୍ଡ଼ ପାର୍ଟି ଆପ୍ ଯେଉଁଟା କହୁଛନ୍ତି, ବ୍ୟାଙ୍କ ଫାଙ୍କ ଲୋନ୍ ଆଣନ୍ତୁ, ପ୍ରାଇଭେଟ୍ ବ୍ୟାଙ୍କରେ ବି ଇଣ୍ଟରେଷ୍ଟ ଅଧିକ, ମନା କରୁନି, କିନ୍ତୁ ତା ଦ୍ୱାରା ସିକ୍ୟୁର ଅଛି, ତା ଦ୍ୱାରା ବି ଅକା ବୋଲେ ବି ସେଠି ଆପଣ ଶୁଣିପାରିବେ, କିଛି ଶୁଣିବେ। କିନ୍ତୁ ଇଏ ଯେଉଁ କିଛି ତା ଆଉ ଯେଉଁ ରହିଲା କି TVS ହେଲା, ବାଜାଜ୍ ହେଲା, କି ଅନ୍ୟ କିଛି ହେଲା, ଏମାନଙ୍କୁ ଲୋନ୍ ବାଜାଜ୍ ତ ମାନେ ବହୁତ ଇଣ୍ଟରେଷ୍ଟ ଅଧିକ ଭାଇ, ଯେଉଁମାନେ ଆଣୁଛନ୍ତି ଭାଇ ଦେଖି ଯାଇକି ଆଣ, ବା ବହୁତ ପ୍ରକାର ନାନାଦି ପ୍ରକାର ମୋର ଏମିତି ଲାଇଫ୍ରେ ବେବେ ହେଇଯାଉଛି ବେଳେବେ, କିନ୍ତୁ ମୁଁ ତାକୁ ସବୁ ସହିବାକୁ ରାଜି ଅଛି। ତା ମାନେ ନୁହେଁ ଯେ ମୋତେ ଗୋଟେ କି ହିଟ୍ କରି କଥା କରିଦେବ, ମୁଁ 500 ଦେବାକୁ ରାଜି ଅଛି, କିନ୍ତୁ ମୋତେ 500 କିଛି ଚିଲେଇକି କେହି କହିପାରିବେନି, ଏଟା ହେଉଛି ମୋ ନିୟମ। ଭାଇ ଆପଣଙ୍କ ଲାଇଫ୍ରେ ଯଦି ଏହା ହେଉଥିବ, ଦୃଢ଼ ଜବାବ ରଖନ୍ତୁ, ଭିଡ଼ିଓ ରେକର୍ଡ଼ କରନ୍ତୁ, କଲ୍ ରେକର୍ଡ଼ କରନ୍ତୁ, ତାକୁ ଅପର ଅଫିସରେ ପଠାନ୍ତୁ, ମୋତେ କାବଲ ଥାନାରେ FIR ବି କରନ୍ତୁ, ଯେ ପଇସା ମୁଁ ନଦେବା ଯୋଗୁଁ ସେ ଏଇ ଟାଇପ୍ର ହିଟ୍ ଭଳି କଥାଟା ମୋତେ କରିଛି। ଆପଣ ଜାଣିଛନ୍ତି ସରକାରଙ୍କ ନିୟମ ଏମିତି ଅଛି, ଆପଣ ପଇସା ଯଦି ବି କେଉଁ ନ ଦେଇପାରୁଛନ୍ତି ତା ପାଇଁ କେସ୍ ହେଇପାରିବ, କିନ୍ତୁ ତାକୁ ତା ବୋଲି ତାକୁ ହିଟ୍ କଲା ଭଳିଆ କଥା କରିକି ତଦ ସେ ଲୋକଟି କାଲି ଆତ୍ମହତ୍ୟା କରିଦିଏ କି ଗୋଟେ କାଲି କ'ଣ କରିଦିଏ, ସେଥିପାଇଁ ଦାୟୀ ସମ୍ପୂର୍ଣ୍ଣ କମ୍ପାନୀ ରହିବ। ଜାଣିଛନ୍ତି ବହୁତ ଭାଇ ଅଛି, ବହୁତ ନାନାଦି ପ୍ରକାର ଯେଉଁମାନେ ଏଜେଣ୍ଟ ହେଇଛନ୍ତି ସେମାନେ ଭାଇ ଜାଣିନାହାନ୍ତି, ସେମାନେ ସିଧା ପଇସା ଦେଇନାହାନ୍ତି, ସିଧା ଗାଡ଼ି ଧରି ପହଞ୍ଚୁଛନ୍ତି, ଆପଣ ଯେମିତି ଗୋଟେ ଗୁଣ୍ଡା ଭଳିଆ ଆସିକି ଆସିକି ପହଞ୍ଚାଉଛନ୍ତି, ପଇସା ଦିଅ ନହେଲେ ଆମେ ଯିବୁନି। ବହୁତ ପ୍ରକାର ଏମିତି ଭାଇ ପ୍ରୋବ୍ଲେମ୍ ହେଉଛି, ଆପଣ ଲାଇଫ୍ରେ ଏମିତି ହେଉଛି, ଦେଖିଯାଏ ସତର୍କର ସହିତ ଏବେ ଲୋନ୍ ଆଣନ୍ତୁ, ଏ ଛୋଟିଆ ଆପଣ ଗୋଟେ ଆୱାରନେସ୍ କରନି, ତ ଆପଣଙ୍କ ଯାହା ଭଲ ଲାଗିବ ସେୟା କରିବେ। ତ ଆଜି ଭିଡ଼ିଓ ଏଇ ରଖିବା, ପୁଣି ମିଳିତେ ହେଲେ ନ୍ୟୁ ଭିଡ଼ିଓ, ତ କହିଲେ ଜୟ ହିନ୍ଦ ଜୟ ଭାରତ।